ଜୀବନ ନେଉଛି ଆଣ୍ଟିବାୟୋଟିକ୍ ମହାମାରୀଠାରୁ ବଡ଼ ବିପଦ ଆଣ୍ଟିବାୟୋଟିକ୍ ବର୍ଷକୁ ନେଉଛି 80 ଲକ୍ଷ ଜୀବନ ଆଣ୍ଟିବାୟୋଟିକ୍ ଏହାକୁ ନେଇ ଆମ ମନରେ ଏକ ସକାରାତ୍ମକ ଭାବନା ଥାଏ ଯେ ଏହାର ସେବନ ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ରୋଗ ଜଲ୍ଦି ଭଲ ହୋଇଥାଏ ଏହା ଅବଶ୍ୟ ଏକ ପ୍ରକାର ସତ ହେଲେ ଜାଣନ୍ତି କୌଣସି ଗୋଟିଏ ଜିନିଷର ବାରମ୍ବାର ବ୍ୟବହାର ଦ୍ୱାରା ଏହା ନିଜସ୍ୱ ଗୁଣ ହରାଇ ବିପରୀତ ଦିଗରେ କାମ କରିଥାଏ ବର୍ତ୍ତମାନ ଚଳଚଞ୍ଚଳ ଜୀବନଶୈଳୀ ମଧ୍ୟରେ ଆମକୁ ନିଜ ଶରୀରର ରୋଗ ସହ ଲଢ଼ିବାକୁ ସମୟ ନାହିଁ ତେଣୁକରି ତ ସାଧାରଣତଃ ଜ୍ୱର ଥଣ୍ଡା କାଶ ଆଦି ରୋଗ ହେବା ମାତ୍ରେ ଆମେ ଏହା ପାଇଁ ଆଣ୍ଟିବାୟୋଟିକ୍ ଖାଇଥାଉ ହେଲେ ଆମେ କେବେ ବି ଏହାର ନକାରାତ୍ମକ ପ୍ରଭାବ କଥା ଭାବିନଥାଉ ତେବେ ଆସନ୍ତୁ ଜାଣିବା ବାରମ୍ବାର ଆଣ୍ଟିବାୟୋଟିକ୍ର ବ୍ୟବହାର ଫଳରେ କେଉଁ ସବୁ ସମସ୍ୟା ସୃଷ୍ଟି ହୋଇଥାଏ ଯକୃତ ଖରାପ ହୋଇପାରେ ଫ୍ୟାଟି ଲିଭର୍ ବଢ଼ି ଧୀରେ ଧୀରେ ସିରୋସିସ୍ ଫାଇବ୍ରୋସିସ୍ରୁ ବଦଳି ଯାଇଥାଏ ଶରୀରରୁ ଭଲ ଜୀବାଣୁ ଶେଷ ହୋଇଯାଆନ୍ତି ପେଟ ଦରଜ ଡାଇରିଆ ଆଦି ହୋଇଥାଏ ମହିଳାଙ୍କଠାରେ ଭଜାଇନାଲ୍ ଇନ୍ଫେକ୍ସନ୍ ଦେଖାଯାଇଥାଏ କିଡ଼୍ନି ଖରାପ ହୋଇପାରେ ହଜମରେ ସମସ୍ୟା ଦେଖାଦେଇପାରେ ହାଡ଼ ଦୁର୍ବଳ ହୋଇଥାଏ ହୃଦଘାତର ସମ୍ଭାବନା ବଢ଼ିଥାଏ